ସତରେ ଆମ ଓଡ଼ିଶାକୁ ଯିଏ ଆସୁଛି ସିଏ ଆଉ ଯିବାର ହିଁ ନାଁ ଧରୁନାହିଁ। କ'ଣ ଅଛି ଏଠି କେଜାଣି? ଯିଏ ଆସିଲା ସେ ଏଠି ରହିଗଲା। ଏଇ ଦେଖୁନ ଇନ୍ଦ୍ର ଦେବତା ଆସିଛନ୍ତି ଯେ ସେ ଜମା ଯିବାକୁ ହିଁ ମନ କରୁନାହାନ୍ତି। ଆସିକି 4 ମାସ ହେଇଗଲାଣି ଏଠି ସେ ଆସ୍ଥାନ ଜମେଇକି ବସିଛନ୍ତି। ସୂର୍ଯ୍ୟ ଦେବତା ଆସିଥିଲେ, ସେ ଏତେ ଦିନ ରହିକି ତାତିଲେ ଯେ ଆମେ ବି ତାତିକି ତାଙ୍କୁ ଯା ଇଚ୍ଛା ତା କରିକି କହିଲୁ। ସେ ରାଗିକି ପଳେଇଲେ, ଗଲେ ଯେ ତାଙ୍କ ସଖା ପଠେଇଦେଲେ ଇନ୍ଦ୍ରଦେବଙ୍କୁ। ଇନ୍ଦ୍ରଦେବତାଙ୍କୁ ତାଙ୍କୁ କ'ଣ ଭଲ ଲାଗିଲା କେଜାଣି, ଯାହା କଲେ ବି ସେ ଆଉ ଯାଉଛନ୍ତି ନା ସେ ସୂର୍ଯ୍ୟ ଦେବତାଙ୍କୁ ଛାଡ଼ୁଛନ୍ତି। ଏଠି ରହିକି ଲୋକଙ୍କୁ ଭସେଇ ଭାସେଇ ଛାରଖାର କରିସାରିଲେଣି। ଏବେ ତ ହେଲେ ଟିକେ ଯାଅ, ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଟିକେ ଦିଅ। କ'ଣ କରିବା? 4 ମାସ ଧରି ଇନ୍ଦ୍ର ଦେବତା ଏଠି ପଡ଼ିକି ରହିଛନ୍ତି।